ଗଜପତି ଜିଲ୍ଲା ମୋହନା ଥାନା ପୋଲିସ ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ କରି ପ୍ରାୟ 128,492 ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି। ଆଜି ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ମୋହନା ଥାନା ଅଧିକାରୀ ସୁଜିତ ନାୟକ, ସବ୍ ଇନ୍ସପେକ୍ଟର ହେମନ୍ତ ସେଠୀ ଓ ଆର୍ ଉଦୟଗିରି ଅବକାରୀ ବିଭାଗ ଓଆଇସି ସୁରୀବାବୁଙ୍କ ନିର୍ଦ୍ଦେଶରେ ପୋଲିସ ଓ ଅବକାରୀ ବିଭାଗ କର୍ମଚାରୀ ଚଢ଼ାଉ କରି ମୋହନା ଥାନା ଅନ୍ତର୍ଗତ ଯୁବଗ୍ରାମ ନିକଟସ୍ଥ 72 ଏକର ଜଙ୍ଗଲ ଜମିରେ ହୋଇଥିବା ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରାଯାଇଥିବା ବେଳେ ଚାଷ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 14,07,00,000 ହେବ ବୋଲି ଏସ୍ଡିପିଓ ଅଶୋକ କୁମାର ମହାନ୍ତି ସୂଚନା ଦେଇଥିଲେ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।